कौन सी भाई हो कि बा भोनी हो कारो भी को प्रार्थना करिबा को जदी चाहू थंती ताहेले आपण माने प्रार्थना करि पारिबे। भाई हो कि बा भोनी हो जे भी परमेश्वरंकर उद्देश्य रे प्रार्थना करिया को चाहू थंती ताहेले आपण माने प्रारंभिक प्रार्थना करि पारिबे। ଆସନ୍ତୁ ଆମେ ସମସ୍ତେ ନିରୋଗ ହେବା ଏବଂ ପ୍ରାର୍ଥନା କରି ଆଜିର ଏହି ଉପାସନାକୁ ଆରମ୍ଭ କରିବା। ଧନ୍ୟବାଦ ପିତା, ତୁମେ ଅନୁଗ୍ରହ କଲ ପ୍ରଭୁ, ପିତା ତୁମେ ଦୟା କଲ ପରମେଶ୍ୱର। ଆଜିର ଏହି ଦିବସକୁ ପ୍ରଭୁ ଉତ୍ତମ ରୂପେ କାଟିବା ନିମନ୍ତେ ତୁମେ ଆମକୁ ସାହାଯ୍ୟ କଲ, ତେଣୁ ଅଶେଷ ଧନ୍ୟବାଦ ଦିଏ ପ୍ରଭୁ। ହେ ସର୍ବଶକ୍ତିମାନ ପରମେଶ୍ୱର, ଏହି ସମୟରେ ତୁମେ ଆସ ପ୍ରଭୁ। ଆମେ ପ୍ରଭୁ ପ୍ରତ୍ୟେକ ଯେତିକି ଜଣ ମଧ୍ୟ ପ୍ରଭୁ ତୁମର ଏଇ ମିଟିଂରେ ଉପସ୍ଥିତ ଅଛ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏବଂ ଯେଉଁ ଭାଇ ଭଉଣୀମାନେ ମଧ୍ୟ ମିଟିଂରେ ନାହାନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ଆଗାମୀ ଦିନମାନଙ୍କରେ ପ୍ରଭୁ ଆମେ ଏକତାର ରୋଜୁରେ ବାନ୍ଧି ହୋଇ ପ୍ରଭୁ ତୁମର ମହିମା ପ୍ରଶଂସା କରିବୁ, ସେଥିପାଇଁ ଆଶୀର୍ବାଦ କର ହେ ଦୟାଳୁ ପରମେଶ୍ୱର। ଆମେ କିଛି ସମୟ ପ୍ରଭୁ ତୁମର ଏଇ ବାକ୍ୟକୁ ପ୍ରଭୁ ଆଲୋଚନା କରିବୁ। ଯଦି କୌଣସି ଶୈତାନିକ କାର୍ଯ୍ୟ ଥିଲେ ଯୀଶୁଙ୍କ ନାମରେ ଦୂରେଇ ଦିଅ ପ୍ରଭୁ। ଆମେ ପ୍ରତ୍ୟେକ ପ୍ରଭୁ ତୁମର ବାକ୍ୟ ଶିଖିବୁ, ହୃଦୟରେ ରଖିବୁ, ଏବଂ ଆମେ କଣେ କଣେ ଦେଶେ ଦେଶେ ଗ୍ରାମେ ଗ୍ରାମେ ତୁମର ଏହି ସୁଷମାଚାରକୁ ପ୍ରଚାର କରିପାରିବୁ, ସେଥିନିମନ୍ତେ ଆଶୀର୍ବାଦ କର ପ୍ରଭୁ। ପିତା ଗୋ, ଆଜିର ଏହି ଦିବସକୁ ପ୍ରଭୁ ଅନେକ ଭାଇ ଭଉଣୀ ବାପା ମା ଦେଖିପାରି ନାହାନ୍ତି, କିନ୍ତୁ ତୁମେ ଆମକୁ ଯେ ପ୍ରେମ କରୁଅଛ ତେଣୁ ପ୍ରଭୁ ଏହି ସୁନ୍ଦର ଦିବସକୁ ଉତ୍ତମ ଭାବେ ତୁମେ କାଟିବା ନିମନ୍ତେ ସୁଯୋଗ ସୁବିଧା ଦେଲ, ତେଣୁ ଧନ୍ୟବାଦ କରୁଛ। ଗୀତ ତୁମେ ଏହି ସମୟରେ ଆସ ପ୍ରଭୁ, ଆମେ ପ୍ରଭୁ ଉତ୍ତମ ରୂପେ ପ୍ରଭୁଙ୍କ ଉତ୍ତମ ରୂପେ ତୁମର ବାକ୍ୟ ଶିଖିବୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତିତ୍ୱ ଦାୟିତ୍ୱ ପିତା ତୁମେ ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କର ବୋଲି ବିଶ୍ୱାସ କରୁ, ଉପାସନାକୁ ଆରମ୍ଭରୁ ଶେଷ କର ତୁମେ ହିଁ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ଭିକ୍ଷା କରୁ। ପ୍ରଭୁଙ୍କର ସ୍ତୁତି ହଉ, ସମସ୍ତେ ମୋତେ ଶୁଣିପାରୁଛନ୍ତି? ଯଦି ସମସ୍ତେ ମୋତେ ଶୁଣି ପାରୁଛନ୍ତି ତାହେଲେ ମ୍ୟୁଟ୍ କରିଥିଲେ କୁହନ୍ତୁ, ମ୍ୟୁଟ୍ କାଟିକି ହଁ ଭାଇ ବୋଲି। ପ୍ରଭୁଙ୍କ ସ୍ତୁତି ହଉ। ଆସିନା ଭଉଣୀ ଅଛନ୍ତି ନା ଗଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇବେ କି? ଠିକ ଅଛି, ସୁପରିଚିତ ଗୀତ ଯାହାକି ସମସ୍ତେ ଜାଣିବା, ସେ ଗୀତ ଗୋଟେ ଗାଇବା। ଧନ୍ୟବାଦ ପ୍ରଭୁ। ଗୀତ ଅଛି କି ଭଉଣୀ? ଠିକ ଅଛି, ଷ୍ଟାର୍ଟ କରନ୍ତୁ ଆମେ ସମସ୍ତେ ମିଶି। ହଉ ଠିକ ଅଛି, ମୁଁ ଷ୍ଟାର୍ଟ କରୁଛି, ଆମେ ସମସ୍ତେ ଗାଇ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ। ଜୀବନ ଦାତା ପ୍ରଭୁ ତୁମେ, ମୁକ୍ତି ଦାତା ଯୀଶୁ ତୁମେ।
रुसे चढ़िल जीवन देल रुसे चढ़िल जीवन देल तुम प्रेम अनुपम धन्यवाद घेन प्रभु प्रशंसा तुमे घेन धन्यवाद घेन प्रभु प्रशंसा तुमे घेन भूलिबिनि केबे प्रभु तुमरी प्रेम पाई जा मंगल दान भूलिबिनि केबे प्रभु तुमरी प्रेम पाई जा मंगल दान देवा प्रभु चरण तुम धन्यवाद घेन प्रभु प्रशंसा तुमे घेन धन्यवाद घेन प्रभु प्रशंसा तुमे घेन प्रभु स्तुति हो भाई भी मान समय को अजथा नष्ट न करी परमेश्वर किसी समय वाक्य को आलोचना करवा मो सहित खोलतु माथ्युलिखित सुषमाचार जदि का पाखे बाइबल अच्छी आपंतु माथ्युलिखित सुषमाचार छ अध्याय एक पद जदि जेकोसी भाई भौनी एही पद को जदि पाइले ताके दया पूर्वक पढ़ी साथे कर माथ्यू देते माथ्यू 6 रा एक पद अकुल को हमें मैंने बाइबल अध्ययन करी बाय माथी लिखित सुषमाचार छ अध्याय एक पद से स्थान प्रकार लेखा अच्छे लोक देखा से साक्षात जेपर धर्म कर्म न कर ए तुम्हे मैंने सवधान हो था नईले तुम मान सर्वस्व पिता निकट में तुम मान पुरस्कार नहीं हालेलुया हालेलुया पेशल प्रभु तुम्हारा अनुग्रह कलता दया कल कल प्रभु सामान कोई संध्या समय प्रभु अचानक भाव में यह सुजोग तुमको धन्यवाद दिए प्रभु सौभाग्य में जिते जन प्रभु तुम निकट में उपस्थित अच्छे प्रभु तुम मान को साहय कर परमेश्वर पिता आम जीव तो प्रत्येक दिन प्रभु ये तुम गौरव प्रशंसा करमें तुम्हें साहय कर प्रभु आज अल्प प्रभु प्रत्येक निवेदन करे प्रभु तुम उपस्थित को देखा निवेदन करे प्रभु जो भाई तुम दास प्रभु ये वाक्य शिखे पिता जेमंत प्रभु निजे बुझा प्रत्येक को बुझे पारे प्रभु भाई भौनी मते सुनी पारु छंती प्रभु स्तुति हो आसंतु भाई ओ भौनी माने आज रही धर्मशास्त्री आमे अध्ययन करिछु स्वल्प समय आमे आलोचना करिए तो जे भोली भौनी को प्रभु आशीर्वाद करंतु जे भोली भौनी पढ़ुथिले बहुत खुशी लगला देखिल माथुलिखित सुषमाचार मोबाइल बाइबल अति काढ़ भाई मैंने शुणुंट मत माथुलिखित सुषमाचार अध्याय एक पद स्पष्ट रूपे परमेश्वर कहते लोक देखा साक्षात धर्म कर्म न कर
तुम्भे माने सावधान होई थाओ नहिले तुम्भ मानन को स्वर्गस्थ पिता को निकट तुम्हान को पुरस्कार नाही। अनेक समय रे आमे ख्रीष्ट विश्वासी बोली कहो अछु मु ओ आपन मान अनेक समय रे मु क्रिश्चियन बोली कहो अछु आ लोक मते क्रिश्चियन पिला बोली क्यों बा क्रिश्चियन भाई बोली क्यों बा क्रिश्चियन भोनी बोली कुहंतु बोली आमे लोक देखनिया होई कि चर्च वाला भड़िया कि लोक मान को सामना रे बाइबल पढ़िला भड़िया तो एई भली लोक देखिबा पई आमे कोनसी कार्य मते करू मोर प्रिय प्रभु दास एवं दासी एठार मु कहिबा को चाहे जे लोक देखाइबा पई कोनसी कार्य करो नाही कारण जे जे हमकु देखु छन जे हम अंतर को जानु कि से सब देखु छन जे आमे की प्रकार लोक आमे की प्रकार लोक आमे तांको सह अछु की तांको सह अछु की आमे सपोज आमे चर्च को जाउ अछु अनेक समय रे मो जीवन मध्य हुए आपण मान को जीवन रे हुए कि नहीं ता जानी नहीं कि चर्च घर को जेते रे मु जाए तो अति सीधा साथ होते में तो फेर रे कॉल कर नमस्कार प्रस्तुति हो अनुष्ठान को जाउ सही समय रे आमे निज को पवित्र करि था मन रे भाबी देई थाउ जे कोनसी पाप मु करबी नहीं मोर प्रिय भाई को भूणी मान तो कदापि मध्य गोटे कथा मन रखंतु लोक देखाइबा पई आमे जे भली कोनसी कार्य न कारण आमे जेते बेले सुसमाचार अध्ययन करू सेठार परमेश्वर कुहंती तो परमेश्वर हे सुति आत्मा तो आमर उपासना मध्य आत्मिक भाव हेबा आवश्यक आमे उपासना जदि आत्मिक भाव न होय ताहे से आमे जुक्ति युक्त उपासना करू ना मो प्रिय भाईओ आउ सर्वदा आमे स्कूल कॉलेज रे सुनि आसु छु अनेक शिक्षक शिक्षयित्री माने कहंती तुम्हर शरीर उपस्थित अछि एवं माइंड अनुपस्थित अछि सेइ भले न हो परमेश्वरर वाक्य सुनिबा सह आमे यदि कार्य रे लगो अछु ताले परमेश्वरर सह आमे अस्मर प्रियर मंडल यदि आमे लोक देखिया पा विजातीय लोक माने कोन करूथिले जीशुंक समय रे अनजीवदी माने से माने लोक देखिया पई रास्ता कोन रे ठिया होई प्रार्थना करूथिले एवं विभिन्न प्रकार लोक गहली स्थान मान पर ठिया हे से माने वाक्य प्रचार करूथिले कि वा प्रार्थना करूथिले तो लोक आमुक कहंतु जे आमे धार्मिक लोक आमे बड़ लोक लोक आमुक सेई भली कहंतु बोली से माने कोन करूथिले जे लोक देखिया पई छोट स्थान मान पर अनेक रास्ता कोन स्थान मान पर ठिया हे परमेश्वरक परमेश्वर निकट प्रार्थना करूथिले ताहा खाली लोक देखिबा पई मोर प्रिय मंडली किंतु परमेश्वरर वाक्य कहे जे आम्हे गुप्त कठोरी थाय परमेश्वरक डाकिबा दरकार गुप्त कठोरी रे थाय आम्हे परमेश्वरक सह वार्तालाप करिबा दरकार परमेश्वरर वाक्य कहे जे हमर डाण हात जा करू कि बाम हस्त मो जान सेइ प्रकार सेवा दरकार मोर प्रिय विश्वासी विश्वासी तेणु लोक देखिबा पई कोनसो कार्य करिबा आवश्यक कारण परमेश्वर जानु अछंती आमे की प्रकार लोक मु ओ आपन माने की प्रकार लोक परमेश्वर जानंती जदि आमे निजो को बड़ बोली देखिबा को चाहू ताहेले परमेश्वर हमको नक्त करिवे मोर प्रिय मंडल त आमे जदि नक्त करिबा निजो को नम्र करिबा ताहेले परमेश्वर निश्चय हमको ए कारण ए मु कहनाय किंतु परमेश्वरर वाक्य एवं गोटिए पद ध्यान करिवा माथुलिकि सुषमाचार 23 रो 5 पद कारण माथुलिकि सुषमाचार 23 अध्याय 5 पद जो भाई भोनी मध्ये पाइले थोड़ी साझे कर पाइले मैंने लोक देखाइबा पाई हां आपण आपणार समस्त क्रिया कर्म करंती हां कारण से माने निजो निजर कवच प्रशस्त करंती जने देखु मालिक आम सृष्टिकर्ता देखुंती
ତେଣୁ ଆମେ ଲୋକ ଦେଖେଇଲା ଭଳିଆ କୌଣସି କାର୍ଯ୍ୟ କରିବା ଆବଶ୍ୟକ ନାହିଁ, କାରଣ ଯିଏ ଆମ ମଧ୍ୟରେ ଅଛି, କାରଣ ଆମେ ହଉଛୁ ଈଶ୍ୱରଙ୍କର ଗୋଟିଏ ଗୋଟିଏ ମନ୍ଦିର, ତ ଈଶ୍ୱର ଆମଠାରେ ଅଛନ୍ତି, ଯଦି ସେ ଆମଠାରେ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ତାହେଲେ ଆମର ସମସ୍ତ କ୍ରିୟାକର୍ମ ସେ ଜାଣନ୍ତି। କାରଣ ବାକ୍ୟରେ ଲେଖାଯାଏ ଯେ ତୁମର ମସ୍ତକର ହେଉ ବା ଗଛର ଗୋଟିଏ ପତ୍ର ଝଡ଼ିବା ସୁଦ୍ଧା ଆମର ଅଜଣାତରେ ହୁଏ ନାହିଁ। ତେଣୁ ଆମେ ଆମର ପରମେଶ୍ୱରଙ୍କର ଅଜଣାତରେ କୌଣସି କାମ ହୁଏ ନାହିଁ। ମୋର ପ୍ରିୟର ମଣ୍ଡଳୀ, ତେଣୁ ପରମ ଜାଣିକି ହିଁ ସମସ୍ତ କାର୍ଯ୍ୟ ହୁଏ। ଯେମିତି ଆମେ ପଢୁଥିଲୁ କି ଲୋକ ଦେଖିବା ପାଇଁ କୌଣସି କ୍ରିୟାକ୍ରମ କରନ୍ତି ନାହିଁ, କାରଣ ସେମାନେ ନିଜ ନିଜର କବଚ ପ୍ରଶସ୍ତ କରନ୍ତି ଓ ଅସ୍ତ୍ରର ଝୁମ୍ପା ବଡ କରନ୍ତି। ଦେଖନ୍ତୁ, ଆମେ ପରମେଶ୍ୱରଙ୍କର ଲୋକ ବୋଲି ଲୋକେ କୁହନ୍ତୁ ବୋଲି କଣ କରୁ, ସେମାନଙ୍କର ଅସ୍ତ୍ରରେ ଝୁମ୍ପା ଲଗାଉଥିଲେ ଆଗ କାଳରେ। ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ଯେ ସେମାନେ ବସ୍ତ୍ରର ତଳେ ଝୁମ୍ପା ଲଗାଉଥିଲେ, ଯାହାରି ଫଳରେ ଚାଲିଗଲେ ସେ ଝୁମ୍ପା ଶୁଦ୍ଧ ହବ। ତ କେଉଁମାନେ ଏହା କରନ୍ତି? ଯେଉଁମାନେ ଲୋକ ଦେଖେଇବା ପାଇଁ ସବୁ କାମ କରନ୍ତି, କିନ୍ତୁ ପରମେଶ୍ୱରଙ୍କୁ ଦେଖେଇବା ପାଇଁ ନୁହଁ, ମାତ୍ର ଲୋକ ଦେଖେଇବା ପାଇଁ। ସେଇଦିନ ଯେତେବେଳେ ପରମେଶ୍ୱର ଥିଲେ, ଯୀଶୁ ଖ୍ରୀଷ୍ଟ ନିଜେ ମହଜୁଦ ଥିଲେ ସେଇ ସ୍ଥାନରେ ଗୀର୍ଜାଘରେ, ତ ସେଇ ସମୟରେ ଅନେକ ଲୋକ, ଲାଖ ଲାଖ ପାଉଥିବା ଲୋକମାନେ 10,000 କିଏ 5,000 କିଏ 20,000 ଏମିତି ଦାନ ଦଉଥିଲେ। କିନ୍ତୁ ଜଣେ ଥିଲା ବିଧବା ମହିଳା, ତା ପାଖରେ କିଛି ନଥିଲା, ମାତ୍ର କେତେ ପଇସା ଥିଲା। ସେଇ ପଇସା ସିଏ ନିଜକୁ ଭାବୁଥିଲା ଯେ ସମସ୍ତେ ତ ଏତେ ଲାଗି ଟଙ୍କା ଦଉଛନ୍ତି, କିନ୍ତୁ ମୋ ପାଖରେ ତ ସ୍ୱଳ୍ପ କିଛି ମାତ୍ର ଅଛି। ସେ ଲାଜ ମଧ୍ୟ ନିଜ କରୁଥିଲା ଏବଂ ହୃଦୟରେ ତା ପାଖରେ ଆଉ କିଛି ନାହିଁ ଖାଇବା, ସେଇ ଟଙ୍କାରେ ସେ କିଛି କିଣି ଖାଇଥାନ୍ତା, ତ ସେଇ ପଇସା କିଛି ଛାଡ଼ିକି ତା ପାଖରେ ଆଉ କିଛି ନଥିଲା। ନମ୍ରତାର ସହ ହୃଦୟର ସହ ସେ କିଛି ପଇସା ନେଇକି ସେଇ ଦାନ କୁଣ୍ଡରେ ପକାଉଛି। ଏବଂ ଯୀଶୁ ଖ୍ରୀଷ୍ଟ ସେଇ କ୍ଷଣି କହିଲେ, ଏଠି ଯେତେ ମଧ୍ୟ ଦାନ ଦେଲେ କିନ୍ତୁ ଏଇ ମହିଳା ଭଳିଆ କେହି ଦେଇଥାନ୍ତି ବୋଲି କହିଲେ। କାହିଁକି ନା ଆମ ମନରେ ମୁଁ ହେଉ କିମ୍ବା ଆପଣମାନେ ହୁଅନ୍ତୁ, ସପୋଜ୍ ମୋ କଥା ଯଦି ମୁଁ କହିବାକୁ ଚାହେଁ, ତାହେଲେ ଯେତେବେଳେ ମୁଁ ଦାନ ଦେବା କଥା ଆସେ, ମୋ ପର୍ସ ଚେକ୍ କରେ, ମୁଁ କେତେ ଅଛି, ଯଦି 50 ଟଙ୍କା ଅଛି ପକଉ ନାହିଁ, କାହିଁକି ପକଉ ନାହିଁ, କିଛି କିଣି ଖାଇବା ପାଇଁ ମୋ ବଞ୍ଚିଥିବା ଦରକାର, କିମ୍ବା କଣ ଗୋଟେ ସାମାନ କିଣିବା ପାଇଁ ପଇସା ଥିବା ଦରକାର ବୋଲି ମୁଁ ଭାବୁଅଛି, ଏବଂ ଚେଞ୍ଜ ଟଙ୍କା ଖୋଜୁଅଛି, କେତେ ଅଛି, 10 ଟଙ୍କା ଅଛି କି ବୋଲି। ତ ସେଇ ପ୍ରକାର ଆମର ଜୀବନ ନ ହଉ, ସେଇ ମହିଳା ଭଳିଆ ଆମ ଜୀବନ ହେବା ଦରକାର, କି ସେଇ ମହିଳା ଯେଭଳି ଆଗକୁ ପଛକୁ ନ ଚିନ୍ତା କରି ତା ପାଖରେ ଯେତିକି ଟଙ୍କା ଥିଲା, ଯେତିକି ପଇସା ଥିଲା, ସମସ୍ତ ସେ ନେଇକି ସମସ୍ତ ହୃଦୟ ମନ ପ୍ରାଣ ନମ୍ରତାର ସହ ସେ ଦେଇକି ସେ ଯାଇକି ସେଇ ଦାନ କୁଣ୍ଡରେ ପକାଉଛି। ସେଇ ପ୍ରକାର ହେବା ଆବଶ୍ୟକ, କି ଲୋକ ଦେଖିବା ପାଇଁ ହେବା ଆବଶ୍ୟକ। ତାହେଲେ ଯଦି ଆମେ ଲୋକ ଦେଖେଇବା ପାଇଁ କୌଣସି କାମ, ଯଦି ଆମେ ଲୋକ ଦେଖେଇବା ପାଇଁ କୌଣସି ଧର୍ମକର୍ମ କରୁ, ତାହେଲେ ଆମେ ବ୍ୟର୍ଥରେ ପରମେଶ୍ୱରଙ୍କର ଆରାଧନା କରୁ ବୋଲି କହୁ, କିନ୍ତୁ ଆମେ ପରମେଶ୍ୱରଙ୍କର ଯୁକ୍ତିଯୁକ୍ତ ଉପାସନା କରୁ ନାହୁଁ। ମୋର ପ୍ରିୟ ଶୈତାନ ଉପାସନା ବ୍ୟର୍ଥ, ବାଇବଲ କହେ ତାହା ସେଇମାନଙ୍କର ପ୍ରାର୍ଥନା ଶୁଣାଯାଏନି, ଯେଉଁମାନେ ଯେଉଁମାନେ ଲୋକ ଦେଖିବା ପାଇଁ। ମୋର ପ୍ରିୟ ମଣ୍ଡଳୀ, ତେଣୁ ଆମେ ଦେଖି, ତେଣୁ ଆମେ ପ୍ରତ୍ୟେକ ଜାଗ୍ରତ ହେବା ଆବଶ୍ୟକ, ଲୋକ ଦେଖେଇବା ପାଇଁ କୌଣସି କାର୍ଯ୍ୟ କରିବା, ଯାହା ପରମେଶ୍ୱର ଜାଣୁଅଛନ୍ତି କି କେଉଁ ଭଳିଆ ଲୋକ ଆମେ, କେଉଁ ପ୍ରକାର ବ୍ୟକ୍ତି ଆମେ, ତେଣୁ ପରମେଶ୍ୱରଙ୍କ ସହ ଯୋଡ଼ି ହେଇକି ରହିବା ଆବଶ୍ୟକ। ତେଣୁ ଆମେ ସଚେତନ ହୋଇ ଜାଗ୍ରତ ହେବା ଆବଶ୍ୟକ କି ଆମେ ଯେମିତି ପରମେଶ୍ୱରଙ୍କ ସହ କିଭଳି ସମ୍ପର୍କରେ ବାନ୍ଧି ହୁଏ, ଯଦି ଆମେ ପରମେଶ୍ୱରଙ୍କୁ ଛାଡ଼ିଦେବୁ ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ ହେବା। ମୋର ପ୍ରିୟ ମଣ୍ଡଳୀ, ଯଦି ଆମେ ଜହନ ଧ୍ୟାନ କରୁ ତାହେଲେ ସେଠାରେ ଲେଖାଯାଏ ଯେ ପରମେଶ୍ୱର ହେଉଛନ୍ତି ଗୋଟେ ଗଛ, ଗୋଟେ ଦ୍ରାକ୍ଷାଲତା, ଗୋଟେ ବୃକ୍ଷ, ଆମେ ଯଦି ପରମେଶ୍ୱର ଠାରୁ ଆମେ ଯଦି ଅଲଗା ହେବା, ଯେଭଳି ଗୋଟେ ବୃକ୍ଷର ଗୋଟେ ଡାଳକୁ ଯଦି ହାଣି ଦିଆଯାଏ ତାହେଲେ ସେ ଶାଖା ଶୁଖି ଯାଏ ଓ ମରିଯାଏ, ସେଇ ପ୍ରକାର ପରମେଶ୍ୱରଙ୍କ ଠାରୁ ଯଦି ଆମେ ଅଲଗା ହେଇଯିବା ତାହେଲେ ଆମର ଜୀବନ ମଧ୍ୟ ନଷ୍ଟ ହେଇଯିବ ସେଇ ଶାଖା। ଏବଂ ଆଉ ଗୋଟେ ଧ୍ୟାନ କରିବା, ଏଭ୍ରି 6-10 ପଦ ଯଦି ତା ପାଖରେ ବାଇବେଲ ଅଛି କାଢ଼ନ୍ତୁ, ପଢୁଛି ଶୁଣନ୍ତୁ। କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକଙ୍କର ସେବା କରିଥିବା ଦ୍ୱାରା, ଯାହା ଏବେ ମଧ୍ୟ କରୁଥିବା ଦ୍ୱାରା, ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେ ଯେଉଁ ପ୍ରେମ କରୁଅଛ ତା ଈଶ୍ୱର ଯେ ଭୁଲିଯିବେ। ଯେତେବେଳେ ମାଥୁଲିକି ସୁସମାତାରେ ଆମେ ଧ୍ୟାନ କରୁ, ସେଠାରେ ଗୋଟିଏ ବାକ୍ୟ ଲେଖାଯାଏ ଯେ ତୁମ୍ଭେ ଯଦି ତୁମ କର୍ମ ନିମନ୍ତେ କିମ୍ବା ପରମେଶ୍ୱରଙ୍କ ନିମନ୍ତେ ତାଡ଼ନା ପାଅ। ଏବେ 2008 କଥା ଯଦି ଚିନ୍ତା କରିବା, ଲକ୍ଷ୍ମୀ ମାରିଲା କଥା,
ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କୁ ଅନେକ ତାଡ଼ନା ଦିଆ ତ ସେମାନେ ବିନା ଦୋଷରେ ଦୋଷୀ ହେଲେ ସେମାନେ ଅନେକ ତାଡ଼ନା ପାଇଲେ ଲଜା ପାଇଲେ ତ ସେଇ ପ୍ରକାର ଲୋକ ଦେଖନ୍ତୁ ଯଦି ଆମେ ପରମେଶ୍ୱର ଠାରେ ଥାଏ ଯଦି ଆମେ ନିନ୍ଦିତ ହେଉଅଛୁ କିମ୍ବା ଲଜାବୋଧ ହେଉଅଛୁ ତାହେଲେ ପରମେଶ୍ୱର ଆମକୁ କେବେ ଭୁଲିବେ ନାହିଁ ଯଦି ଆମେ ଲୋକ ଦେଖିବା ପାଇଁ କୌଣସି କାର୍ଯ୍ୟ କରୁ ତାହା ମଧ୍ୟ ପରମେଶ୍ୱର ଜାଣନ୍ତି ଯଦି ଆମେ ପରମେଶ୍ୱରଙ୍କର ପାଇଁ ଯଦି ତାଡ଼ନା ପାଉ ତାହା ମଧ୍ୟ ପରମେଶ୍ୱର ଜାଣନ୍ତି କିମ୍ବା ଆମେ କୌଣସି ଭୁଲ କାମ କରି ତାଡ଼ନା ପାଉ ତାହା ମଧ୍ୟ ପରମେଶ୍ୱର ଜାଣୁ କାରଣ ସେ ସବୁଠାରେ ବିଦ୍ୟମାନ ତେଣୁ ମୋର ପ୍ରିୟ ମଣ୍ଡଳୀ ସେ କଦାପି ଭୁଲି ଯାଆନ୍ତି ତା ଈଶ୍ୱର ଯେ ଭୁଲିଯିବେ ଏପରି ଅନ୍ୟାୟକାରୀ ଈଶ୍ୱର ଯେ ଭୁଲିଯିବେ ଅନ୍ୟାୟକାରୀ ନୁହନ୍ତି ମୋର ପ୍ରିୟ ମଣ୍ଡଳୀ ପରଗ୍ରାହୀ ମାନେ ସୁଦ୍ଧା କଣ ତାହା କରନ୍ତି ନାହିଁ ଆଉ ତୁମେମାନେ ଯଦି କେବଳ ନିଜ ନିଜ ଭାଇ ମାନଙ୍କୁ ନମସ୍କାର କର ତେବେ ଅଧିକ କଣ କଣ ଜୀବୀ ମାନେ ସୁଦ୍ଧା ଲେଖାଯାଏ ଆମେ ନିଜ ଭାଇକୁ ନିଜ ବାପାକୁ ନିଜ ମାଆଙ୍କୁ ପ୍ରତିଦିନ ନମସ୍କାର ଅନ୍ୟମାନଙ୍କୁ ଶତ୍ରୁ ଭାବେ ଦେଖ ଅନ୍ୟମାନଙ୍କୁ ଶତ୍ରୁ ଭାବେ ଦେଖ ଆଉ ଗୋଟେ କଥା ଲୋକ ଦେଖିବା ପାଇଁ ଆମେ ମନରେ ରାଗୁଥିବୁ ଉପର ମନକୁ ନମସ୍କାର କଲା ଭଳି ହେଲା ଭିତରେ ରାଗ ରାଗ ଭିତରେ ଆମର ନଥିବ ନମ୍ର ନଥିବ ତ ତାହା ପରମେଶ୍ୱର ଚାହାନ୍ତି ନାହିଁ ସେ ତୁମର ନିଜ ଲୋକମାନଙ୍କୁ କେବଳ ନମସ୍କାର ଦେଲେ ତାହା କଣ ପରଗ୍ରାହିକ ବା ବିଜାତୀୟ ଲୋକମାନେ ମଧ୍ୟ କଣ କରନ୍ତି ନାହିଁ ପରମେଶ୍ୱର ଯେ ଅନ୍ୟ ଲୋକମାନେ ମଧ୍ୟ ତାହା କରନ୍ତି ପ୍ରିୟର ମଣ୍ଡଳୀ ତେଣୁ ଆମେ କିଛି ସ୍ପେସିଆଲ ହେବା ଦରକାର ପରମେଶ୍ୱର ଯେଭଳି ସ୍ପେସିଆଲ ଥିଲେ ସେଇଭଳି ଆମେ ସ୍ପେସିଆଲ ହେବା ଦରକାର କାରଣ ଅମୃତ ଗଛରେ କେବେ ମଧ୍ୟ କଦଳୀ ଫଳିବ ନାହିଁ ବା କଦଳୀ ଗଛରେ କେବେ ମଧ୍ୟ ଅମୃତ ଫଳିବ ନାହିଁ ଏହା ଜାଣି ରଖୁ ଯିଏ ପରମେଶ୍ୱରଙ୍କୁ ଜାଣେ ବୋଲି ଯଦି ସନ୍ତାନ ସନ୍ତତି ସେଇ ପ୍ରକାର ପରମେଶ୍ୱରଙ୍କର ଯେଭଳି ପରମେଶ୍ୱର ଜଗତରେ ପିଲାବେଳେ ଯେଭଳି ତାଙ୍କର ଗୁଣ ଥିଲା ଯେଭଳି ତାଙ୍କର ଥିଲା ସେଇ ପ୍ରକାର ଆମର ଏବଂ ଶେଷ ପଦ ମୁଁ ବଢିଆ କଲ କରେ ଲୁକ୍ ଲିଖି ତାର ଏଗାର ପଦ ଲୁକ୍ ଲିଖି ସୁଷମା ତାର ଏଗାର ଅଧ୍ୟାୟ ପଇଁତିରିଶ ପଦ ଯେଉଁ ଭାଇ ପାଇଲେ ପଢ଼ିପାରିଲେ ଶୁଣିପାରୁଛନ୍ତି ମୋତେ ଭାଇ ଓ ଭଉଣୀମାନେ ଅତଏବ ସାବଧାନ ଯେପରି ତୁମ ଅନ୍ତରସ୍ଥ ଜ୍ୟୋତି ଅନ୍ଧକାର ନ ହୁଏ ସାବଧାନ ସାବଧାନ ଯେପରି ତୁମ ଅନ୍ତର ଥିବା ଆଲୋକ ଅର୍ଥାତ ତୁମେ ଯଦି ପରମେଶ୍ୱରଙ୍କ ପାଖରେ ଅଛ ତାହେଲେ ଆମ ପାପକୁ ନ ଯାଅ ପରମେଶ୍ୱର ହେଉଛନ୍ତି ପରମେଶ୍ୱର ହେଉଛନ୍ତି ଜଗତର ଜ୍ୟୋତିଷ କହୁଛନ୍ତି ଯେ ମୁଁ ହେଉଛି ଜଗତର ଯଦି ଆମେ କୌଣସି ଭୁଲ କାମ କରିବା ତାହେଲେ ଅନ୍ଧାର ଆଲୋକରେ କେବେ ମଧ୍ୟ ଭୁଲ କାମ ହୁଏ ନାହିଁ ସର୍ବଦା ଅନ୍ଧାରର ଭୁଲ କାମ ତେଣୁ ପରମେଶ୍ୱର କହୁଛନ୍ତି ତୁମେ ଆଲୋକର ସନ୍ତାନ ଅନ୍ଧାରର ସନ୍ତାନ ଯଦି ତୁମେ ପରମେଶ୍ୱରଙ୍କର ପାଇଅ ତାହେଲେ ଯଦି ପରମେଶ୍ୱରଙ୍କୁ ପାଇ ନାହ ତାହେଲେ ପରମେଶ୍ୱରଙ୍କ ନିକଟକୁ ଆସ କାରଣ ସେ ହେଉଛି କେହି ମଧ୍ୟ କୁହନ୍ତି ନାହିଁ ଯେ ମୁଁ ଜଗତ ଏବଂ ସେ କୁହନ୍ତି
ସତ୍ୟ ଓ ଜୀବନ। ସେ କୁହନ୍ତି ନାହିଁ କି ଜୀବନ ନାହିଁ କିମ୍ବା ପଥ ନାହିଁ, ସେ କୁହନ୍ତି କି ପଥ ସତ୍ୟ ଜୀବନ। ସେ କୁହନ୍ତି ନାହିଁ ମୁଁ ହିଁ ବୋଲି କହୁ, ମୁଁ ହିଁ ବୋଲି ମୁଁ ବି ହେଇପାରେ, ମୁଁ ନିଜେ ଏଇ ଜଗତର ଜଗତି ଜଗତର ପଥ ସତ୍ୟ ସତ ଲୋକ ହଉଛି ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଜଣେ କେହି ମଧ୍ୟ ଜଗତରେ ସତ ନାହିଁ, କେହି ମଧ୍ୟ ଜଗତରେ ସତ ନାହିଁ। ତେଣୁ ଆମେ ଲାଗିବା ଆବଶ୍ୟକ ଆମେ ଆଲୋକର ସନ୍ତାନ, ଯେ ଆଲୋକର ସନ୍ତାନ ହୋଇଥିବା ତାହେଲେ ଆମେ ପିତାର ସନ୍ତାନ ହୋଇଯିବା, ତେଣୁ ଜାଗ୍ରତ ହୋଇ ପରମେଶ୍ୱରଙ୍କ ନିକଟ ରହିବା, ଜାଗ୍ରତ ହୋଇ ପରମେଶ୍ୱରଙ୍କର ନିକଟ ରହିବା, ପରମେଶ୍ୱରଙ୍କୁ ଆମେ ଯଦି ଛାଡ଼ିବା, ପରମେଶ୍ୱରଙ୍କ ଠାରୁ ଯଦି ଆମେ ଦୂରଥିବା ତାହେଲେ କାରଣ ପରମେଶ୍ୱରଙ୍କ ସମ୍ପର୍କ ନିବିଡ଼ ଅଛି, ତାହେଲେ ଆମେ ସଜୀବ ନୂଆ ନୂଆ ଫଳ ମଧ୍ୟ ଫଳିଲା ଭଳିଆ ଆମେ ପରମେଶ୍ୱରଙ୍କ ସହ ନୂତନ ବିଷୟ ଉପରେ ଆମେ ଧ୍ୟାନ କରୁ, ନୂତନ ନୂଆ ନୂଆ ଫଳ ପାଇଲେ ତୁମେ ମାନେ କାହାର ବିଚାର କର ନାହିଁ, ତାହେଲେ ତୁମେ ମାନେ କାହାର ଅନୁଯାୟ କର ନାହିଁ, ପୁଣି ତୁ ବିଚାର କର ନାହିଁ, ତୁମେ ବିଚାର କର ନାହିଁ ବଜ୍ଞାନ, ତୁମ୍ଭେ ମାନେ କାହାରି ବିଚାର କର, ତାହେଲେ ତୁମ୍ଭେ ମାନେ ମୋତେ ବିଚାର କରାଯିବ ନାହିଁ, କୌଣସି ବ୍ୟକ୍ତି ଦୋଷୀ କର ନାହିଁ, ତେବେ ତୁମ୍ଭେ ମୋତେ ଦୋଷୀ ବିବେଚିତ ହେବ ନାହିଁ, ଅନେକ କ୍ଷମ କରିଦିଅ, ତେବେ ତୁମ୍ଭେ ମାନେ ମୋତେ କ୍ଷମ, ତୁମମାନଙ୍କୁ ମୋତେ କ୍ଷମ କରିଦିଅ। ପରମେଶ୍ୱରଙ୍କର ଇଚ୍ଛା ହୁଏ ତାହେଲେ ଆମେ ପ୍ରତିଦିନ ଏଇଭଳି କିଛି ସମୟ ସ୍ୱଳ୍ପ ସମୟ ପ୍ରଭୁଙ୍କର ଗୀତା ଆଲୋଚନା କରିବା, ଟାଇମ୍ 7ଟାରୁ ଷ୍ଟାର୍ଟ କରିବା, 7ଟା ଅତିଥିରେ ଆମେ ଯଦି ସମସ୍ତେ ଯଦି ଚାହୁଁଛନ୍ତି ତାହେଲେ ଯେଉଁ ମାଧ୍ୟମରେ କରିବା ତାହେଲେ ଠିକ୍ ଅଛି, ସେ ମାଧ୍ୟମରେ କରିବା ନାହିଁ, ପରିଶ୍ରମ ମାଧ୍ୟମରେ ମଧ୍ୟ ପରମେଶ୍ୱରଙ୍କର ସ୍ତୁତି ହେଉ ଏହି ପ୍ରଭୁ କାର୍ଯ୍ୟରେ ସମସ୍ତଙ୍କୁ ଆଶୀର୍ବାଦ। ଆମେ ସମସ୍ତେ ଆଖି ବନ୍ଦ କରିବା ଏବଂ ପ୍ରାର୍ଥନା କରି ଆଗରୁ ଉପାସନା କରି ସାଙ୍ଗ ଠିକ ଅଛି, ଆଉ ଯେକୌଣସି ଭାଇ ଭଉଣୀର ପ୍ରାର୍ଥନା ଅନୁରୋଧ ଅଛି, ଆମକୁ ସମସ୍ତେ ମିଶି ପ୍ରାର୍ଥନା କରିବା। କାହାର ଯଦି ଅଛି କୌଣସି ସମସ୍ୟା ହଉ, ଯେକୌଣସି ବିଷୟ ହଉ, ଆପଣ ଜଣାଇ ପାରିବେ। ଠିକ ଅଛି, ଆସନ୍ତୁ ଆମେ ସମସ୍ତେ ସୁସ୍ଥ ହେବା ଏବଂ ଭାଇ କହୁଥିଲେ ତାଙ୍କୁ ଥଣ୍ଡା ହେଉଛି ଏବଂ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ତାଦେହ ରହିଯାଉଛି, ଥଣ୍ଡା ହେଉଛି, ଖର୍ଚ୍ଚ ହେଉଛି, ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଜିତୁ ଭାଇ ମଧ୍ୟ ଅନୁରୋଧ କରୁଥିଲେ ଯେ ତାଙ୍କର ଗ୍ରାଜୁଏସନ୍ ପୁରା ହବ, ଜିତୁ ଭାଇ ଅନେକ ବିଜାତୀୟ ଭାଇ ଭଉଣୀମାନଙ୍କ ସମ୍ମୁଖରେ ଆମେ ଯଦି ପ୍ରକାଶ ହେ ପରମେଶ୍ୱର ପ୍ରଭୁ, ସେଇଦିନ ପ୍ରଭୁ ଆଇବ କହିଥିଲା ପ୍ରଭୁ, ମୁଁ ଯେତିକି ଖାଦ୍ୟ ଖାଉ ମୋର ବାକି ଅଧିକ ସଞ୍ଚୟ ରଖିଅଛି, ଆମେ ସେଇ ପ୍ରକାର ମୋର ବାକି ଆମ ହୃଦୟରେ ଯେହେତୁ ରଖିବୁ ଏବଂ ଯେତେବେଳେ ଦରକାର ଆମେ ସେ ଜାତିକୁ ଉଦ୍ଧାର କରିପାରିବୁ। ପିତା ଭାଇ ପ୍ରାର୍ଥନାର ଅନୁରୋଧ କରୁଥିଲେ ପ୍ରଭୁ,
ତୁମ ଉପରେ ବିଶ୍ୱାସ କରୁଥିଲେ କି ଈଶ୍ୱର ହିଁ ମୋତେ ସୁସ୍ଥ କରିପାରିବେ ବୋଲି ତାଙ୍କୁ ପ୍ରଭୁ ଥଣ୍ଡା ଜ୍ୱର ହେଉଛି ଏବଂ ସର୍ଦ୍ଦି ହେଉଛି ଏବଂ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ପ୍ରଭୁ ଥଣ୍ଡା ହୋଇଯାଉଛି ତ ସେଇ ଭାଇମାନଙ୍କୁ ତୁମେ ଯୀଶୁଙ୍କ ନାମରେ ସୁସ୍ଥତା ପ୍ରଦାନ କର ପ୍ରଭୁ ଯେଭଳି ପ୍ରତ୍ୟେକ ସୁସ୍ଥତା ଲାଭ କରି ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ମହିମା ପ୍ରଶଂସା କରିବେ ସେ ପରମେଶ୍ୱର ଥିଲେ ମୋତେ ସୁସ୍ଥ କଲେ ବୋଲି ପ୍ରଭୁ ଏବଂ ପ୍ରଭୁ ଜିତୁ ଭାଇ ମଧ୍ୟ ପ୍ରାର୍ଥନା ଅନୁରୋଧ କରିଥିଲେ ପ୍ରଭୁ ତାଙ୍କର ଗ୍ରାଜୁଏସନ ପୁରା ହେବା ଫାଇନାଲ ଏକ୍ଜାମ ଯେଭଳି ଉତ୍ତମ ରୂପେ ଦେବେ ଗ୍ରାଜୁଏସନ ହେବ ଏବଂ ପରମେଶ୍ୱର ମଧ୍ୟ ସାହାଯ୍ୟ ବୋଲି ତାଙ୍କ ବାପାଙ୍କର ପ୍ରଭୁ ତାଙ୍କ ବାପାଙ୍କର ଦେହ ଭଲ ନାହିଁ ପ୍ରଭୁ ତାଙ୍କର ବଡ଼ କଥା ହଉ ସେ ମାମୁଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥ ହେବେ ଏବଂ ସେ ସାକ୍ଷ୍ୟ ଦେବେ ମୋ ପରମେଶ୍ୱର ମଧ୍ୟ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଆଶୀର୍ବାଦ ଯଦି ତୁମର ଇଚ୍ଛା ହୁଏ ପ୍ରଭୁ ଆଗାମୀ ଦିନମାନଙ୍କରେ ଏହିଭଳି ଆମେ ସ୍ୱଳ୍ପ ସମୟ ବାକ୍ୟ ଆଲୋଚନା କରିବା ସମସ୍ତଙ୍କୁ ନମସ୍କାର। ଠିକ ଅଛି ଭାଇ ଓ ଭଉଣୀ ମାନେ ଯଦି ଆମେ ସମସ୍ତେ ଇଚ୍ଛା କରୁ ତାହେଲେ ଗତକାଲି ମୋତେ ଏକ କାରକ ଉପାସନା କରିବା। ଠିକ ଅଛି ହଉ ସମସ୍ତଙ୍କୁ ନମସ୍କାର ପ୍ରଭୁଙ୍କର।